ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ବନ୍ଧୁଗଣମାନଙ୍କୁ ମୋର ଅଶେଷ କୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦ୍ମପାଦ ତଳେ ଦେହ ମନ ପ୍ରାଣ ସମର୍ପିତ କରି ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ ଆପଣମାନଙ୍କୁ ଚାହୁଁଅଛି କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ କିଏ କେତେ ବିଶ୍ୱାସ କରେ, କିଏ କେତେ ଅବିଶ୍ୱାସ କରେ, ସେ କଥା ମୁଁ ଜାଣେନି। ଦିନକର ଘଟଣା, ପୁରୀ ଧାମରେ ଜଣେ କଲେକ୍ଟର ମହାଶୟ ଥାନ୍ତି। କଲେକ୍ଟର ମହାଶୟ ଜଣକ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଅବିଶ୍ୱାସ କରନ୍ତି। ସେ ଭାବନ୍ତି ପୁରୀରେ ଖର୍ଚ୍ଚ ହେଉଥିବା ଟଙ୍କା, ପୁରୀରେ ଲାଗୁଥିବା ସମସ୍ତ ଭୋଗ ଇଏ ବୋଧେ ମିଥ୍ୟାଜନକ କଥା ଅଟେ। ଥରେ ତାଙ୍କ ପାଖକୁ ଶ୍ରୀମନ୍ଦିରରୁ ପଣ୍ଡାମାନଙ୍କ ତରଫରୁ ଗୋଟାଏ ଚିଠି ଗଲା। ସେ ଚିଠିରେ ମନେ କରାଯାଉ 50,000 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଲେଖାଗଲା। ଦିନକର 56 ଭୋଗ ଲାଗୁଛି, ଦିନଯାକର ଖର୍ଚ୍ଚ ଏମିତି ମେଳାଇ କଲେକ୍ଟର ମହାଶୟଙ୍କୁ 56 ଭୋଗର, 3 ଧୂପର ସମସ୍ତ କୁ ପରିତ୍ୟାଗ କରି, ସମସ୍ତକୁ ପରିତ୍ରାଣ କରି ତାକୁ କଲେକ୍ଟର ସାହେବ ପାଖକୁ ଏକ ଚିଠି ଲେଖାଗଲା। ସେ ଚିଠିରେ ପୁରୀରେ ଖର୍ଚ୍ଚ ହେଉଥିବା ସମସ୍ତ ଖର୍ଚ୍ଚ ମଧ୍ୟ ଲେଖାଗଲା। ମନେ କରାଯାଉ ଖର୍ଚ୍ଚର ମୂଲ୍ୟ 50,000 ଟଙ୍କା। କିନ୍ତୁ ଏ 50,000 ଟଙ୍କା ଦେଖି କଲେକ୍ଟର ମହାଶୟ ବହୁତ ଜୋର ରାଗିଗଲେ ଏବଂ ସେ ଏ କଥା କହିଲେ, ଠାକୁର ତ କେବେ ଖାଉନାହାନ୍ତି, 56 ଭୋଗ ଲାଗୁଛି କିନ୍ତୁ ଗୋଟାଏ ଅଂଶ ଭୋଗ ବି ଠାକୁର ଖାଉନାହାନ୍ତି, ଏତେ ଟଙ୍କା ଖର୍ଚ୍ଚ ହେଉଛି କାହିଁକି? ମୁଁ ଏ ବିଲ୍ ପାସ୍ କରିବି ନାହିଁ। ଏମିତି କଥା ଶୁଣି ପଣ୍ଡା ଜଣକ ଫେରିଆସି ବଡ଼ ପଣ୍ଡାଙ୍କ ନିକଟରେ ଏ କଥା ଗୁଡ଼ିକୁ ସବୁ କହିଲେ। ବଡ଼ ପଣ୍ଡା ଏ କଥା ଶୁଣି କଲେକ୍ଟର ସାହେବକୁ ପୁଣି ଯାଇ ଭେଟିଲେ। ବଡ଼ ପଣ୍ଡାଙ୍କ କଥା ରଖି କଲେକ୍ଟର ସାହେବ ଏକ କଥା କହିଲେ କି ମୁଁ କାଲି କିଲୋ କିଲୋ ହିସାବରେ ସମସ୍ତ ଭୋଗ, 56 କିଲୋ ଭୋଗ ଲଗାଇବି। ସେଥିରେ ଯଦି 100 ଗ୍ରାମ ଭୋଗ କମ୍ ହୁଏ, ତେବେ ଏ ବିଲ୍ ଖଣ୍ଡକ ପାସ୍ କରିବି। ଯଦି 100 ଗ୍ରାମ ଭୋଗ ନ କମେ, ତାହେଲେ ମୁଁ ଏ ବିଲ୍ ପାସ୍ କରିବି ନାହିଁ। ଏକଥା ଶୁଣି ବଡ଼ ପଣ୍ଡା ମନକୁ ନିଜର ସ୍ଥିର କରି ଫେରିଆସିଲେ। ତା ଏହାର ଦିନ ସକାଳୁ ଭୋଗ ଲାଗିବା ସମୟରେ କିଲୋ ଓଜନ କରି 56 କେଜି ଭୋଗ ଠାକୁରଙ୍କ ପାଖରେ ଲାଗିଲା, ଯାହାଫଳରେ 56 କିଲୋ ଭୋଗ ଭିତରେ କିଲେ ଲଡ଼ୁ ମଧ୍ୟ ଲାଗିଥାଏ। ଦେଖିଲେ ପୂଜା ସରିଲା, ସମସ୍ତ ଲୋକମାନେ ଆବିର୍ଭାବ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ନିଜେ ଆବିର୍ଭାବ ଅଛନ୍ତି ଏବଂ ସେଠାରେ କଲେକ୍ଟରଙ୍କ ତରଫରୁ ସିକ୍ୟୁରିଟି ମଧ୍ୟ ଯୋଗାଇ ହୋଇଛି। କୁଆଡ଼େ ଭୋଗ ପଣ୍ଡାମାନେ ଲୁଚେଇ ଦେବେ ବା ନିଜେ ରଖିଦେଇ ତାଙ୍କ ପାଖରେ ଯାଇ ମିଥ୍ୟା କଥା କହିବେ, ଏହା ଭାବି ସେ ସିକ୍ୟୁରିଟି ମଧ୍ୟ ଦେଇଥାନ୍ତି। ଭୋଗ ଲଗା ସରିଲା, ବଡ଼ ପଣ୍ଡା ଠାକୁରଙ୍କୁ ଆରାଧନା ସହିତ ଭୋଗ ଲଗାଇଲେ। ଭୋଗ ଲଗାଇବା ପରେ କଲେକ୍ଟର ସାହେବଙ୍କ ପାଖକୁ ପୁଣି 56 କିଲୋ ଭୋଗ ଯେଉଁ ଓଜନ କରି ଦିଆଯାଇଥିଲା, ସେତକ ନେଇ ଆସିଲେ। କଲେକ୍ଟର ସାହେବଙ୍କ ଆଗରେ 56 କିଲୋ ଭୋଗର ଓଜନ ହେଲା ବେଳକୁ ମାତ୍ର 55 କିଲୋ ହେଲା, ଆଉ କିଲେ କମ୍ ହୋଇଗଲା। କଲେକ୍ଟର ସାହେବ କହିଲେ, କିଲେ ଭୋଗ କମ୍ କେମିତି ହେଲା? ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ପଣ୍ଡା ବି କହିଲେ, ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ଆପଣ ନିଜେ ପଠାଇଥିବା ସିକ୍ୟୁରିଟି ଏବଂ ସମସ୍ତ ପଣ୍ଡା ଆମେମାନେ ରହିଛୁ, ଆପଣ ଅବିଶ୍ୱାସ କରିବେ ବୋଲି ଆମେ ସମସ୍ତ ଯୋଗାଳୀଙ୍କ ସାମ୍ନାରେ ପୂଜା କରିଛୁ, ଆପଣ ଦେଖିପାରନ୍ତି, ଆମେ ଜାଣିପାରୁନାହିଁ। ଏହା ଶୁଣି କଲେକ୍ଟର ସାହେବ ନିଜେ ମହାପ୍ରଭୁଙ୍କ ନିକଟକୁ ଗଲେ। ସେ ତ ମହାପ୍ରଭୁଙ୍କୁ ଅବିଶ୍ୱାସ କରନ୍ତି, ତେଣୁ ସେ ଶ୍ରୀମନ୍ଦିର ଭିତରକୁ ଯାଇ ଦେଖିଲେ ପ୍ରଭୁଙ୍କ ହାତରେ ଫାଳେ ଲଡ଼ୁ ଅଛି ଏବଂ ମୁଖରେ ଲଡ଼ୁର ବୁନ୍ଦା ଦୁଇ ବୁନ୍ଦା ଲାଗିଛି। ଏହା ଦେଖି କଲେକ୍ଟର ସାହେବ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହେଇ ସେ ଠାକୁରଙ୍କ ପଦ୍ମପାଦ ତଳେ ପଡ଼ିଗଲେ। ପଡ଼ିଯାଇ କହିଲେ, ମହାପ୍ରଭୁ, ମୋର ଅନେକ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆପଣଙ୍କୁ ମୁଁ ଅବିଶ୍ୱାସ କରି ମୋ ପିଲାଦିନୁ ବହୁତ କ୍ଷତି କରିଛି, ବହୁତ ଦୁଃଖିତ ମୁଁ। ତେଣୁ ମୁଁ ଆଜିଠୁ ଜାଣିଲି ଆପଣ ସତ୍ୟ, ସତ୍ୟ, ସତ୍ୟ। ଆପଣ ହିଁ ଏକବାର ସତ୍ୟ, ଆପଣ ହିଁ ତ୍ରିଲୋକର ସତ୍ୟ ଦେବତା ଏବଂ ଆପଣ ହିଁ ସବୁକିଛି। ତେଣୁ ମୋର ଭୁଲ ବା ମୋର ଅପରାଧକୁ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ସେଇଦିନ ଠାରୁ କଲେକ୍ଟର ମହାପ୍ରଭୁ ବଡ଼ପଣ୍ଡାଙ୍କ ପାଦ ତଳେ ପଡ଼ି ମଧ୍ୟ କହିଲେ, ଆଜିଠୁ ଯଦି ଲକ୍ଷେ ଜାଗାରେ 5 ଲକ୍ଷ ଖର୍ଚ୍ଚ ହୁଏ, ତେବେ ବି ମୁଁ ଏ ବିଲ୍ କରିବାକୁ ମଞ୍ଜୁର। ସେଥିପାଇଁ ମୋର କିଛି କହିବାର ନାହିଁ। ସେଇଠୁ ବଡ଼ କଲେକ୍ଟର ସାହେବ ଜଣକ ସମସ୍ତଙ୍କ ସାମ୍ନାରେ ଏହି କଥା କହିଲେ ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏକମାତ୍ର ସତ୍ୟ, ସେଇ ହେଉଛନ୍ତି ଏକମାତ୍ର ଜଗତର ସ୍ୱାମୀ, ତାଙ୍କ ବିନା ଅନ୍ୟ କେହି ବଞ୍ଚିପାରିବେ ନାହିଁ। ଆଉ ଆମେ କୋଟି କୋଟି ଭକ୍ତ ବି, ସାରା ବିଶ୍ୱ ଜଗନ୍ନାଥଙ୍କ ବିନା କେହି ବଞ୍ଚିପାରିବେ ନାହିଁ। ଏତିକି କହି ମୁଁ ଜଗନ୍ନାଥଙ୍କର କାହାଣୀଟିକୁ ଏଇଠି ଶେଷ କରୁଛି। ଆଗକୁ ଅନେକ କାହାଣୀ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।